ଜୟ ମା ବିରଜା। ଆପଣ ଜାଣିଛନ୍ତି କି ଯାଜପୁର ମା ବିରଜାଙ୍କ ମନ୍ଦିରର ଏହି ରହସ୍ୟ? ଯେତେବେଳେ ମା ସତୀ ପ୍ରାଣତ୍ୟାଗ କଲେ, ମହାଦେବ ଶିବ ଅତ୍ୟନ୍ତ ଦୁଃଖ ଓ କ୍ରୋଧରେ ସତୀଙ୍କ ମୃତ ଶରୀରକୁ କାନ୍ଧରେ ଧରି ସାରା ବ୍ରହ୍ମାଣ୍ଡରେ ଘୁରି ବୁଲିଲେ ଏବଂ ପ୍ରଳୟ ତାଣ୍ଡବ ଆରମ୍ଭ କଲେ। ଶିବଙ୍କ କ୍ରୋଧ ଏତେ ଭୟଙ୍କର ଥିଲା ଯେ ଯଦି ସେ ଏମିତି ତାଣ୍ଡବ ଜାରି ରଖିଥାନ୍ତେ, ତେବେ ପୁରା ପୃଥିବୀ ଏବଂ ସୃଷ୍ଟି ଧ୍ୱଂସ ହୋଇଯାଇଥାନ୍ତା। ଶିବଙ୍କ ମୋହ ଭଙ୍ଗ କରିବା ଏବଂ ସୃଷ୍ଟିକୁ ରକ୍ଷା କରିବା ପାଇଁ ଅନ୍ୟ କୌଣସି ବାଟ ନଥିଲା। ତେଣୁ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ମା ସତୀଙ୍କ ଶରୀରକୁ 51 ଖଣ୍ଡ କରିଦେଲେ। ଯେମିତି ଶରୀର ଖଣ୍ଡ ଖଣ୍ଡ ହୋଇଗଲା, ଶିବଙ୍କ କାନ୍ଧରୁ ଭାର ଖସିଗଲା ଏବଂ ସେ ତାଣ୍ଡବ ବନ୍ଦ କରି ଶାନ୍ତ ହେଲେ। ସେହି 52ଟି ଖଣ୍ଡ ପୃଥିବୀର ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେଠାରେ ଗୋଟିଏ ଗୋଟିଏ ଶକ୍ତିପୀଠ ସୃଷ୍ଟି ହେଲା। ତା ଭିତରୁ ମାଙ୍କ ନାଭି ପଡ଼ିଥିଲା ଯାଜପୁରରେ, ଯାହାକୁ ଆମେ ଆଜି ମା ବିରଜା ଭାବେ ପୂଜା କରୁଛୁ। ଯଦି ଆପଣ ମାଙ୍କୁ ବିଶ୍ୱାସ କରନ୍ତି, ତେବେ କମେଣ୍ଟରେ ଜୟ ମା ବିରଜା ନିଶ୍ଚୟ ଲେଖନ୍ତୁ।